ଆଜ୍ଞା 2023ରେ ମାତ୍ର ଏମିତି ଆକା ଲୋକମାନେ ବି ଅଛନ୍ତି, ଏମିତିଆ ଗାଁ ବି ଅଛି ଯୋଉଠି ବାଛନ୍ଦ କଥା ଉଠୁଛି, ବାଛନ୍ଦ ହଉଛନ୍ତି, ଆଉ ତାପରେ ଲୋକମାନେ ମାନେ ମନ୍ଦିର ଯାଇପାରିବେନି, କାହାର ବିବାହ ଘରକୁ ଯାଇପାରିବେନି, ତାଙ୍କେ ନିଜର ଛୁଆ ପିଲାର ବିବାହ କରିପାରିବେନି, ତାଙ୍କେ ପୁରା ଗାଁରୁ ଅଲଗା ଏମିତି ତାଙ୍କେ ଅବସ୍ଥା କାଢ଼ୁଛନ୍ତି, ତାଙ୍କେ ଯାଇକି ପୁରା ଭଡ଼ା ହେଇକି ବାହାରେ ରହିବାର, ବୋଲେ ଏଇଟା କିଏ କରିପାରିବ? ଆଜ୍ଞା ମୁଁ ଯେତିକି ମୂର୍ଖ ବୁଦ୍ଧିରେ ଜାଣିଛି, କଙ୍ଗାରୁ କୋର୍ଟ କୋଉଠି ବସିପାରିବ ନାହିଁ, ଏଇଟାର କୌଣସି ଆମର ନ୍ୟାୟର ଲିଷ୍ଟରେ ନାହିଁ, ଆମର ସିଷ୍ଟମରେ ଏଇଟା ନାହିଁ। ତମେ ମନ ଇଚ୍ଛା କାହା ଉପରେ କିଛି ଉଜାଡ଼ି ପକେଇବ, ତମର ଡିସିସନ କାହା ଉପରେ ଥୋପି ପାରିବ, କିନ୍ତୁ ଏଠି ଏମିତି କ'ଣ ଘଟଣା ଘଟିଲା ଯେ ତାଙ୍କେ ସମସ୍ତେ ଯାଇକି ଜିଲ୍ଲାପାଳଙ୍କର ଅଫିସରେ ହାଲା ବୋଲ କରିଦେଇଛନ୍ତି, ଦେଖୁନାହାନ୍ତି? ହେ ଭଗବାନ, ମୁଁ ଭାବୁଥିଲି ଏ କୋଉ ଗୋଟେ ଦିଟା ଘର ହେଇଥିବ, ଇଏ କ'ଣ ବଉଁଶଙ୍କୁ ବ୍ୟାନ କରିଦେଇଛନ୍ତି ନା କ'ଣ? ଏତେ ନ ଗୋଟେ ପଚାରିବା ଭାଇନା, କ'ଣ ହେଇଛି? ଗୋଟେ ଉଦ୍ଦେଶ୍ୟମୂଳକ ରାଜନୈତିକ ଏବଂ ତାର ପୂର୍ବ ଶତ୍ରୁତା ନେଇକି ଜଣ ଜଣଙ୍କୁ ମାନେ ପ୍ରତିଶୋଧ ନେବା ଇଏରେ ସେ ଜଣ ଜଣଙ୍କୁ ସଭ୍ୟପଦ ରଦ୍ଦ କରିଛନ୍ତି, ଯାହାଫଳରେ ଆମେ ବାହାଘର ଭୋଜି ଭାତ ଏବଂ ପିଲାମାନଙ୍କର ସ୍କୁଲ ପାଠପଢ଼ା ଏବଂ ଏମିତିକି ଛୋଟ ଛୁଆମାନଙ୍କର ଅଣ୍ଡା ଛତୁଆ ବି ବନ୍ଦ କରାଯାଇଛି। ବେଲେ ସ୍କୁଲରେ କୁନି ପିଲାଙ୍କୁ ଅଣ୍ଡା ଛତୁଆ ଦଉଛନ୍ତି, ଏଇଟା ପୁରା ସରକାରଙ୍କର, ଏଇଟାକୁ ବି ବନ୍ଦ କରିଦଉଛନ୍ତି? ବାପା, ତାହେଲେ କୋଉଠି ଗୋଟେ ଉପରେ ଟିକେ ଗୁଲୁଗୁଲୁ ଚାଲିଥିବ, ତାଙ୍କେ ପୁରା ପ୍ରେସର ପକେଇକି ଅଣ୍ଡା ଛତୁଆ ବନ୍ଦ କରିଦଉଛନ୍ତି, ଦରକାର ପଡିଲେ ମେସିନ ବନ୍ଦ କରିଦେବେ, କୁକୁଡ଼ାକୁ ଖାଇଦେବେ, ଆଉ ଅଙ୍କୁଡ଼ା ଥିବ ଯେ ଅଣ୍ଡା ଦବ ତମ ଛୁଆ ନବ, ଏଇଟା କେଲି ଥିଲା। ବାକି ସତ କଥା ହଉଛି କି ଏଇଠି କଙ୍ଗାରେ କୋର୍ଟ ବସେଇକି ପିଲାମାନଙ୍କର ମୌଳିକ ଅଧିକାରକୁ ବି ଆପଣ ନେଇଯିବେ, ଗୋଟେ ସରକାର କରିଛନ୍ତି। ହଉ ହେଇଟି କିଅ ଭାଉଜ, ଗୋଟେ କିଅ କହିଲେଣି ଭାଉଜ, ଏରେ ଯୋଉ ତମେମାନେ ସେଇଠି ଯାଇକି କାଗଜପତ୍ର ଧରିକି ଯୋଉ କଲେକ୍ଟର ସାର୍ଙ୍କୁ ଯୋଉ ଜଣୁଛ, ଘଟଣାଟା କିଅ କହିଲ? ବଜି ଭାତରେ ହେଲେ ବି ଆମ ଭାଇ, ଆମ ଦାଦା ହଉ, ଆମ ଖୁଡ଼ି ହଉ, ଆମ ବଡ଼ ବାପା ହଉ, ଆମେ ଛାଡ଼ିବୁ ସେମାନଙ୍କୁ, ନ ଛାଡ଼ିଲେ ସେମାନେ କହୁଛନ୍ତି ଆମେ ଆଉ ତମକୁ ପ୍ରମାଣପତ୍ର ଆମେ ଦେବୁନୁ, ସେମାନଙ୍କୁ ଛାଡ଼ିବାକୁ ପଡ଼ିବ, ଆମକୁ ହେଲେ ସେମାନଙ୍କୁ ଆମେ ଛାଡ଼ିପାରିବୁନୁ, ଆମେ ଚଳିପାରିବୁନୁ, ନା ନ ଛଳେ ତମ ଘରେ ତମ ଝିଅ ଥାଉ, ତମ ପୁଅ ତମ ବାହା କରନି, ତାମାନେ ଆମ ଝିଅକୁ ଆମ ପୁଅକୁ ବାହା ନ କରି କ'ଣ ଆମେ ସେମିତି ରଖିବୁ? ହଉ ତାହେଲେ କୁହନ୍ତୁ ପଳେଇବେ ଆଉ। ତାହେଲେ ମଜା ଥିଲା ନା, ସତ କଥା ବୋଲେ ଏମିତି ବି ଲୋକ, ଏମିତିଆ ବି ଗାଁ, ଏମିତିଆ ବି ପରିସ୍ଥିତି ବି 2023ରେ ଘଟୁଛି, ଛୁଆଙ୍କୁ ଅଣ୍ଡା ଛତୁଆ ମିଳିବନି, ତମ ନିଜ ପିଲାକୁ ଆକା ବିବାହ କରିପାରିବନି, ଏମିତିଆ ବି ଅଛି? ଆଚ୍ଛା ତମର ଲୋକମାନେ ଏତେ କରୁଛନ୍ତି, ଏଡ଼େ ହିନସ୍ତା କରୁଛନ୍ତି ତମମାନଙ୍କୁ, ତାଙ୍କେ ପୋଲିସ କିଛି କହୁନାହାନ୍ତି? ଆମର ଝିଅ ପୁଅ କି କ'ଣ ବାହାଘର ହେଲା ମାନେ ପ୍ରମାଣପତ୍ର ଦେଉନାହାନ୍ତି, ଭୋଜି ଭାତ କିଛି କୌଣସି ବ୍ୟବହାର ହେଲେ ଦେଉନାହାନ୍ତି, ଏବେ ଆମର ବଂଶ କାର୍ଯ୍ୟ ହେଲା, ଦେବତା କାର୍ଯ୍ୟ, ଭୋଗଟା ନେଲେ ଯେ ଭୋଗଟା ଫେରେଇଦେଲେ, ଆଉ ପଇସା ଦେଲେ ଯେ ସେଇଟା ବି ଫେରେଇଦେଲେ, ମାନେ ଶେଷରେ ମାତ୍ର ଏଇଟା ବି ଶୁଣିବାକୁ ଥିଲା, ମାନେ ଦିଅଙ୍କ ଠାରୁ ବି ଅଲଗା କରିଦେବେ, ଏମାନେ କିଏ କି, ଏମାନେ କିଏ? ଆଜ୍ଞା ଏମାନେ କିଏ ବେଟର କହିପାରିବେ, ଯୋଉ ଭାଇନା ପୁରା ଗାଁଟା ଏକା ଛାଡ଼ିକି ଯାଇକି ପୁରା ଭଡ଼ା ଘର କରି ଅଲଗା ଜାଗାରେ ରହିବାର? ଆଜକୁ ପ୍ରାୟ 1.5 ବର୍ଷ ହେଲା ମୁଁ ମୋ ଗାଁର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ଯିଏକି ବାଲି ମାଫିଆ ଡି ନରହର ରେଡ୍ଡିଙ୍କ ଯୋଗୁଁ ଆଜି ମୁଁ ବାଛନ ଦେଇ ବାହାରେ ରହୁଛି। ଏହା ମଧ୍ୟ ମୁଁ ରମ୍ବା ଥାନାରେ ମଧ୍ୟ ଅଭିଯୋଗ କରିଥିଲି, ବହୁବାର ରମ୍ବା ଥାନା ପ୍ରଶାସନ ମଧ୍ୟ ଗାଁକୁ ସଂଯୋଗ କରିଛି, କିନ୍ତୁ ଗାଁ ଲୋକ ମିଟିଂ କରିବା ପାଇଁ ମଧ୍ୟ ନାରାଜ ହେଉଛନ୍ତି। କ'ଣ ପାଇଁ ବୋଲେ, ମୁଁ ଯଦି ଗାଁକୁ ଗଲେ ପୁଣି ସେମାନଙ୍କର ଏଇ ଯେଉଁ ନରହର ରେଡ୍ଡି ଯେଉଁ ଅରାଜକତା କରୁଛି ଗାଁରେ, ପୁଣି ତାକୁ ଇଏ କରିବା ପାଇଁ ବୋଲି ସିଏ ମୋତେ ଗାଁ ଭିତରେ ପ୍ରବେଶ କରିବା ପାଇଁ ଚାହୁଁନାହାନ୍ତି ଆଉ। ଓହୋ, ତାଙ୍କେ ମାଫିଆ ଲୋକ ସେଇଥିପାଇଁ, ନହେଲେ କ'ଣ ଏତେ ପୁରା ଏତେ କରିଦେବେ? ସତ କଥା ଆଜ୍ଞା। ଆଜ୍ଞା ଏତିକି ନୁହେଁ, ଆଉ ଗୋଟେ ଗାଁର ଗୋଟେ ଫ୍ୟାମିଲିକୁ 7 ବର୍ଷ ହେଲା ତାଙ୍କେ ବାଛଦ କରିଦେଇଛନ୍ତି, ଦେଖୁନାହାନ୍ତି? ଆଜ୍ଞା ଇଏ ହେଉଛି କଞ୍ଜଣା ପଞ୍ଚାୟତର ଗୋଟେ ଫ୍ୟାମିଲି, ଆଙ୍କେ 7
बरस हेलाणी अलगा बाछत करी रखिछति भाईने कहले सुन नांदी मंदिर रु ठाकुर भांगी देछि बा चोरी करी नै आइछि चंदन काठ सुना पाए सब आरोप लगेले आरोप लगे मो ना केस देले बारंबार केस देला सत्ते मु भय भी कहि टंका पैसा ना बोलिक लुचिली नीचे सत्ता आज्ञा मो घर बाहर लिंगर फाड़ी पथर खंडे लिखा कह मीछे आराप लगे मो घर सब सर्वस लुटी नहीं सत पुरुष प्रतीक संप्रति खाइबा को चलिया को पिंधिया को आज्ञा कि नाई भोग पास छटपट हो चार चारजण आज्ञा आज का डेट रे भी ब्रह्मपुर मानने आम गाँव रे आगा एता चली आज्ञा को कथा कह भी गोटे दीटा गाँव रहा नुहे एटी प्राय तो बहुत गुड़े गाँव रही पाला आज्ञा चली नानी कागज धरिकी देखा देखुना कौन जिलापाल रिक्वेस्ट काढ़ी आज्ञा एत सब घटना एत सब पाला एत सब सिचुएसन देखला आज्ञा गोटे कथा कह प्रशासन ए बाबद जदि जाग्रत न हुए आगामी दिन में कौन घटना घटव मु तो जापारे कि आज्ञा कह जोटा भी हूँ भारी बेकार कम हो एमती किए कही पार तुम्हें मन इच्छा पूर्व कली को रखिकी बांचन करदेव पुलिस आज्ञा डाकबे मीट काड़िया तुम्हें धर छुअ दबन ये कोर्ट्रे कथा मंदिर जापारे पिला बहुत करपारे अंडा छतुआ देवेन स्कूल जापारे तुम घर कथा ना कौन ए बाबद जिलापा आज्ञा को मत लगुच कि किसी स्टेप नबार अच्छी जदि नहीं जाते हेले जो मैंने एता करनीतिक कार्य करे आवे आपण मान प्रशासन उपर भी लोक मान भरोसा रही आउ 2023 रे सब घटना आज्ञा भारी निंदनीय मत बिल्लू लाका सरदा पाऊनी।